ଆକାଶ ଫଟା କୁଆପଥର ବର୍ଷା ସାଙ୍ଗକୁ ଦେଖିବାକୁ ମିଳିଥିଲା ହିମାଳୟ ପର୍ବତରେ ପଡ଼ିଥିବା ଭଳି ବରଫମାନ ସଦୃଶ୍ୟ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ମାଳ, ରାମେଶ୍ୱର, ଓଡ଼ାସିଂହ, ଭୀମଦାସପୁର ପଞ୍ଚାୟତ ଓ ମାହଙ୍ଗା ବ୍ଲକର ଭେଡ଼ା, ମଉଦା, ନୂର୍ତାଙ୍ଗ ଆଦି ପଞ୍ଚାୟତରେ। ଅଧିକାଂଶ ଘରର ଆଜବେଷ୍ଟ ଓ ଚାଳ କଣା ହୋଇଯାଇଛି। କାଳ ବୈଶାଖୀର କରାଳ ରୂପ ଏପରି ଥିଲା ଯେ ଘର ସାରା ପାଣି ପଶି ଯାଇଥିବା ବେଳେ ଘର ପରିବାରଙ୍କୁ ରାତିସାରା ଉପବାସ ରହିବାକୁ ପଡ଼ିଥିଲା। ଚାଷୀ ବି ଏଥିରୁ ବାଦ ପଡ଼ିନାହାନ୍ତି। ମୁଗ ଫସଲ, ପନିପରିବା ଫସଲ କୁଆପଥର ବର୍ଷାରେ ମାଟିରେ ମିଶିଯାଇଛି। ଭେଡ଼ା ପଞ୍ଚାୟତର କାଳନ୍ଦୀ ରାଉତ ବିଲରୁ ଗାଈ ଆଣି ଘରକୁ ଫେରୁଥିବା ସମୟରେ କୁଆପଥର ମାଡ଼ରେ ରକ୍ତାକ୍ତ ହୋଇପଡ଼ିଥିଲେ। ବର୍ଷା ଛାଡ଼ିଲା ପରେ ସ୍ଥାନୀୟ ଲୋକେ ଓ ଘର ଲୋକଙ୍କ ସହାୟତାରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇ ଯାଇଥିଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହ ଶରୀରର ଅନେକ ଅଂଶ କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଆଜ୍ଞା ଦେଖନ୍ତୁ, ଆମେ ଚାଷ କରିଥିଲୁ, ବାଇଗଣ ଲଗେଇଥିଲୁ, ପୋଟଳ ଲଗେଇଥିଲୁ, କଖାରୁ ବି ଲଗେଇଥିଲୁ, କାକୁଡ଼ି ଲଗେଇଥିଲୁ। ଯେହେତୁ 1999 ବାତ୍ୟାରେ ଯେତିକି ନଷ୍ଟ ନ ହୋଇଥିଲା, ଏ ପଥର ବର୍ଷାରେ ବହୁତ କିଛି ନଷ୍ଟ ହୋଇଯାଇଛି। ଆମେ ଆଜ୍ଞା ଲୋନ୍ କରି ଚାଷ କରିଥିଲୁ, 20 ଗୁଣ୍ଠୁ ବାଇଗଣ ଲଗେଇଥିଲି। ଆଜ୍ଞା ଦେଖନ୍ତୁ ବାଇଗଣ ସବୁ କେମିତି ପଥର ମାଡ଼ ଖାଇ ନଷ୍ଟ ହୋଇଯାଇଛି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି ଆମର ସାହାଯ୍ୟ କରିନି। ଆମେ ଚାଷରେ ଚଳୁ ଆଜ୍ଞା, ଘରଦ୍ୱାର ସବୁ ଆଜବେଷ୍ଟ ଠାରୁ ଲଗେଇକି ଚାଳ ଛପର କିଛି ନାହିଁ, ସବୁ ପଥରରେ ପଡ଼ି ଭାଙ୍ଗି ଯାଇଛି। ଗୋରୁ ଗାଈ କ୍ଷତି, ଫସଲ ବୁଝିଲା ଯାହା କରିଥିଲୁ କିଛି ନାହିଁ। ଆମକୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ କରିନାହାନ୍ତି। ଆଉ ବାଦାମ ଯାଇଛି, ମୁଗ ବି ଯାଇଛି, ଆଳୁ ବିଲ ଯାଇଛି, ଲଙ୍କା ବିଲ ଯାଇଛି, ମକା ବିଲ ଯାଇଛି, ଆଉ କଖାରୁ ପୋଟଳ ଯାଇଛି, ପୋଟଳ ଦେଢ଼ ମାଣ ଖଣ୍ଡେ ଯାଇଛି। ଆମେ ଗ୍ରୁପରୁ ବ୍ୟାଙ୍କରୁ ଲୋନ୍ ଆଣି କରିଥିଲୁ, କେମିତି କ'ଣ ଚଳିବୁ ଆଜ୍ଞା? କାଲିଠାରୁ ଆମର ଖାଇବା ନାହିଁ, ଆମେ କେମିତି କ'ଣ ଚଳୁ? ଛେଳି ଗୋରୁ ସବୁ ପଶୁପକ୍ଷୀ କେମିତି କ'ଣ ଚଳିବେ? ଏସବୁ ପଥର ଯୋଗୁଁ ଅଛି, ଗଛ ବୁଛ ଭାଙ୍ଗି ସବୁ ଶୋଇଛି। ଆପଣ ଆସି ଆପଣ ଦେଖନ୍ତୁ ଏସବୁ, ଆମକୁ କ'ଣ ସରକାରର ସାହାଯ୍ୟ କରିବା କଥା ସାହାଯ୍ୟ କରନ୍ତୁ। ସବୁ ତ ଫସଲ, ମୁଗ ତ କିଛି ନାହିଁ, ବିଲାତି ତ କିଛି ନାହିଁ, କଖାରୁ ତ କିଛି ନାହିଁ, ଆଉ ଭେଣ୍ଡି କଲରା କିଛି ନାହିଁ, ତ ସବୁ ନଷ୍ଟ ହେଇଯାଇଛି। ଅଧକିଲିଆ ପଥର ସବୁ ପଡ଼ିଛି। ଗାଈ ଆଣିବାକୁ ଯାଇଥିଲି, ନାଳ ମନ୍ଦିରରେ ପିଚୁ ରାସ୍ତାରେ ହେଇଛି, ପଥର ମାଡ଼ ହେଲା, ଗାଈ କି କୁଆଡ଼େ ପଳେଇଗଲେ, ମୁଁ ଆଉ ଆସିପାରିଲିନି, ସେଠି ପଡ଼ିଗଲି, ମୁଣ୍ଡ ମୁଣ୍ଡ ସବୁ ଫାଟିଗଲା। କେମିତି ଫାଟିଲା? ପଥର ମାଡ଼ରେ ଫାଟିଗଲା। ଜଣେ ରାମେଶ୍ୱର ଗଲା ମୋତେ ଗାଡ଼ିରେ ଆଣିକି ସେଠି ପକେଇକିରି ଗଲା ମୋତେ। ଏଠି ଚାଷୀ ହେଉଛନ୍ତି 80%। ତେଣୁ କଥା ହେଉଛି ଚାଷୀମାନଙ୍କର ଯୋଉ ଆଜବେଷ୍ଟ ଘର, ଯେଉଁମାନେ ଘରେ ବାସପଯୋଗୀ ସେମାନେ ରହୁଥିଲେ, ସେ ଘର ଆଜି ମାନେ ଚୁରମାରେ ହେଇଯାଇଛି, ପଥର ପଡ଼ିକିରି ପୁରା ଭାଙ୍ଗି ଯାଇଛି, ଏବଂ ସେମାନେ ଘର ଛାଡ଼ିଛନ୍ତି। ଏବଂ ପଞ୍ଚାୟତ ଅଫିସରେ କାଲି କିଛି ଲୋକ, କିଛି ଫ୍ୟାମିଲି ଥିଲେ। ତେଣୁ କଥା ହେଉଛି ଭେଡ଼ା ପଞ୍ଚାୟତ ଏଭଳି ଦୟନୀୟ ଅବସ୍ଥା, ଚାଷ କଲା, ବାସ କଲା, ଏବଂ ସିଏ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାରିଟା ବେଳେ ଆମେ ଏଠି ସବୁ ଠିଆ ହେଇଛୁ, ଛୋଟିଆ ଛୋଟିଆ ପଥର ପକେଇଲା, ପକେଇଲା ପରେ ଆମେ ଘରକୁ ବି ଯାଇନୁ, ଏଇ ବାରଣ୍ଡାରେ ଠିଆ ହେଇଛୁ, ବଡ଼ ବାଟେ ଦୁଆର ସବୁ ବୋଝ ହେଇଗଲା, ପିଲା ଛୁଆ କାନ୍ଦୁଛନ୍ତି ସମସ୍ତେ, ଘର ଗଲା ବେଳେ ଘରେ ଆଉ କିଛି ନାହିଁ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ୍ ଟିଭି।